ଗାଙ୍ଗୁଲି ଭାଇ ନମସ୍କାର, ଗାଙ୍ଗୁଲି ଭାଇ ନମସ୍କାର। ଭାଇ ମୋତେ ତ ବସେଇଦେଲ, ରୋହିତ ଭାଇକି ବି ବସେଇ ଦେଇଛ। ତମେ ଯାଇ କ'ଣଟା ଓପାଡ଼ି ପକେଇଲ ଯେ ବାରବାଟୀକି ଯାଇକି, ମୋତେ ସେ କଥା ଟିକେ କହିଲ ଦେଖିଆ। ଏବେ ବିରାଟ, ତୁ କ'ଣ ଭାବୁଛୁ? ଦେଖ, ବିଶାଖାପାଟଣାରେ ଯଦି ଆମେ ମ୍ୟାଚ୍ ନ ଜିତିଛୁ ତାହେଲେ ତୁ ଆମକୁ କହିବୁ। ଆବେ ମୁଁ ପ୍ରେସିଡେଣ୍ଟ, ମୁଁ ଯାହାକୁ ସିଲେକ୍ଟ କରିପାରିବି, ଯାହାକୁ ବାହାର କରିପାରିବି। ତୋତେ ବସେଇଛି ମାନେ ତୁ ବ। ଭାଇ ଭାଇ, ମୋ ମାଇକିନିଆ ଅନୁଷ୍ଠା ମୋତେ ବସେଇ ଦେଉନାହିଁ ଭାଇ। ମୁଁ ତାକୁ ଲକ୍ଷେ ଟଙ୍କା ମାଗିଲାଠୁ ବି ମୋତେ ଦେଉନାହିଁ। ହେଇ ଏବେ ଗୋଟେ ଚାଳ ଘର କରିକି ଦେଇଛି, ତା ଧିଅରେ ଯାଇକି ତା ଦାଦା ବଡ଼ବାପା ସେ କିଏ କହିଲ, ଏଇ ଯେଉଁ ଆମର ସେ ସୁର ଭାଇ, ତାକୁ ଯାଇ ମୋ ବିଷୟରେ କମ୍ପ୍ଲେନ୍ କରୁଛି। ଭାଇ ମୋତେ ଟିକେ ଖେଳରେ ନିଅ, ଟିକେ ମୁଁ କ'ଣ ପରଫର୍ମାନ୍ସ କରିବି, ତାହେଲେ ମୋ ଖେଳଟା ତୁମେ ଦେଖିବ। ଗାଙ୍ଗୁଲି ବାବୁ, ମୁଁ ଏକା କ୍ୟାପ୍ଟେନସିପ୍ରେ ଅଛି, ଠିକ୍ ଅଛି। ଏ ଶଳା ଯଦି ଆସିବ ପୁଣି ଏଠି ଖେଳ ନାଟକ ବାହାର କରିବ। ଆଉ ଆମ କୋଚ୍ ଯିଏ ରାହୁଲ ଦ୍ରାବିଡ଼, ସିଏ ମୋତେ ବହୁତ ଭଲ ପାଉଛି। ତେଣୁ କରିକି ମୁଁ ଭାବୁଛି ଆର ଯେମିତି ଆକୁ ବସେଇ ରଖିଛ ସେମିତି ବସେଇ ରଖ। ବିଶାଖାପାଟଣାରେ ଯେଉଁ ମୁଁ ଖେଳିବି ତମେ ଦେଖି ଆଶ୍ଚର୍ଯ୍ୟ ହେଇ ତୁ ତାଡ଼ିବୁ ବେ। ମୁଁ ଓପନିଂ ଯାଇକି ଯଦି ରନ୍ କରିବି ତାହେଲେ ହେବ, ନହେଲେ ହେବ ନାହିଁ। ହେଲା, ତୁ ଶଳା ସେଇ କିପର ରହିବୁ। ଆଉ ତୁ କ'ଣ ତ ମନୁ ମନ ଭାବୁଛୁ ତୁ ଆଉ ଗୋଟା ଧୋନି ହେଇଯିବୁ? ମୁଁ ଜାଣିବାରେ ବିରାଟ ଭାଇ ଟିକେ ଆସିଲେ ଖେଳରେ ଟିକେ ରଙ୍ଗ ଲାଗିବ। ଆଉ ତୁ ଯେଉଁ ଭାବୁଛୁ ତୁ କ୍ୟାପ୍ଟେନସିପ୍ ଅଦିନିଆ ହେଇକି ଯେଉଁ ଟୋଟାଲ ତାଡ଼ି ପକେଇବୁ, ସେଗୁଡ଼ା ଶଳା ତୁ ଭୁଲିଯା। ହେଲା, ଆଉ ଗାଙ୍ଗୁଲି ବାବୁ, ତମେ ଯେଉଁ ବିଚାର କରୁଛ, ମୁଁ ଜାଣିବାରେ ରୋହିତକୁ ଆଉ ଗାଙ୍ଗୁଲିକି ନିଶ୍ଚୟ ତମେ ଟିମ୍କି ଆଣ, ତାହେଲେ ଆମେ ବିଶାଖାପାଟଣାରେ ଟିକେ ଜିତିପାରିବା। ହେଲା, ଆରେ ଶଳା ତମେ ସବୁ ବିଚାରପତି ହେଇଗଲଣି? ମୋ ମୁଣ୍ଡ ମାଇଣ୍ଡରେ କ'ଣ ହେଉଛି, ମୋତେ ସୁର ଭାଇ ଯେଉଁ ଗିହଣା ଦେଇଛି, ଆମକୁ ଯେଉଁ ଭଗେଇଛୁ ସେଠୁ ଗାଣ୍ଡିରେ କିଳା ଦେଇକି, ଆଉ ତମେ ଭାବୁଛ ତମେ ସବୁ ବିଚାର କରିନେବ? ମୋ ମୁଣ୍ଡ ମାଇଣ୍ଡ ସବୁ ବିଚାର କରେ, କାହାକୁ ଆଣିବି କାହାକୁ ନ ଆଣିବି ସେଇଟା ମୁଁ ବିଚାର କରିବି। ହେଲା, ନାଇଁ ନାଇଁ ଭାଇ, ଭାଇ ସେ ରୋହିତକୁ ନ ନେଲେ ନାଇଁ ଭାଇ, ମୋତେ ଟିକେ ଚାନ୍ସ ଦିଅ ଭାଇ। ମୋତେ ପଇସାର ବହୁତ ଆବଶ୍ୟକତା ହେଲାଣି, ମୋ ଟାଟୁ ବି ମୋ ହାତରୁ ଛାଡ଼ିଗଲାଣି ଭାଇ, ତମ ଗୋଡ଼ ହାତ ଧରୁଛି ଭାଇ। ହଉ ଦେଖିବା। ଆଉ ତୁ ଅନୁଷ୍କା ସହ ପ୍ରାକ୍ଟିସ୍ କରୁଛୁ ତ? ତୁ କରୁଥା କରୁଥା, ମୁଁ ଦେଖିବା ବିଚାର କରି କ'ଣ ତୋତେ ଜଣେଇବି।